हेलो सांग मैंने पुणी थे गोटे न्यू वीडियो देखिपे एवं मो घर भितर अच्छी आज हूँ सोमवार। चलतु आज सोमवार भिडियो आरंभ करवा। यहाँ हूँ आम रोसे घर से मु रोसे कै आउ भात बसाई। चलतु जा जमी किस है चाउल तो पकई दिया आते गलानी चलतु देखा। देखिपे मु हांडी पाखे पहुंची भात भी फुटलानी घाटी दवा। यहाँ हूँ आम दांड मान बाहर को जीवा रास्ता बाहरिक आपण मान देखे दूसरी। एबे मु घर भीतर को आसिली आउटे देखी पारे बापा शोई फैन भी बुलूची। लाइट फाइट किसी दिया ना दिन हो कि लाइट दिया आईटी मु रोसे करे से खाली भात बसई दूसरी तरकारीटा ये करदब। एबे आमर भात हो रोसे भी जल्दी सारे पड़ो कहीं बहुत खरा भी है डेरी नक चलते भिडियो आग को आगेबा। एबे आमर भात गला सरी आज आइटम हूँ डालमा आलू सोयाबीन भजा। चलतु भिडियो आरंभ करवा। प्रथम मु गैस जाल दे दूची कहीं किसी माने गुड़ा को किसी सफा कराई नहीं से गैस टा किसी सफा कराई नहीं तो से मु आज दिन टा कर दूची काली एडे पूरा सफा करा हबो। एबे मु गैस जाल दे दूची। एबे आम गैस जाल रेडी होगला तार मु देवी खड़ा तापरे पानी देवा। मुझे पानी दे दूची। देखिपे डाली आलू पूरा काटिक साइड से पूरा रेडी कर दीची काटी सब जिनस गुड़ा मैंने डाली आलू मुझे गरम पानी रे पकई दूची। ये सब आलू डाली पकई दे सारा पर मु हल्दी पकई दूची। हल्दी पकई दे सारा पर आम हल्दी दवा। घाटी दी ढांकी दवा।
हाँ गाईटा हाँ ଏଠି ଗୋଟେ ଝାମ୍ପ ବନେଇଦେଲେ ହବ। ସବୁବେଳେ ଏଠି ଗାଈକା ପଶି ଆସୁଛନ୍ତି। ଯାହା ଅଛି ସବୁ ଗାଈ ଖାଇକରି ଏକାଥରେ ଫର୍ଚା ନାଣ୍ଡୁ କରିଦେଉଛନ୍ତି ଏକାଥରେ। ଆଉ ଥରେ ଯଦି ଆସିଛନ୍ତି ନା ଜମାରୁ ବାହାରିତେ ଖୋଜିଥାନ୍ତି କି ଗାଈ କେଜାଣି। ଆଉ ଥରେ ଆସିତା ତ ଶଳା ମାନେ हाँ ଏକା କାହାର ଗାଈ କେଜାଣି ଚାଲବାର ବି ଢଙ୍ଗ ନେଇ କି ବାଗ ନେଇ। ଇଆଡ଼େ ଖେଦିନେ ସିଆଡ଼େ ଯାଉଛନ୍ତି, ସିଆଡ଼େ ଖେଦିନେ ଇଆଡ଼େ ଯାଉଛନ୍ତି। ଏଇ ରାସ୍ତାଟା ଆମର ସବୁବେଳେ ଫାଙ୍କା ରହୁଛି ତ ସେଥିପାଇଁ ଗାଈ ଗୁଡାକ ସବୁବେଳେ ଢୁକି ଆସୁଛନ୍ତି। ଧୁରିଆଗିରି ଖେଦବା हाँ ଥରେ ଖାଇପାରିନେ ସବୁବେଳେ ଭଟକିଥିବେ ପରା। ଗାଈଗାର ସେମିତି ନିଏ ଯେତେ ଖାଇନେ ବି ତାଙ୍କର ପେଟକା ପୁରେଇ ନାହିଁ। ଯଦି ତୁମର ଏତେନି ଖାଇବାର ମନ ଯଦି ଦୂରିଆ ବାଟ ଯାଇକି ଅଧାରେ ଗାରେ ଚର ପେଟ ପୁରିକିରି ଆସ ନାଇଁ ଘର ଗାରେ ଢୁକୁରେଇ ଅଛି କି ଲାଭ ପାଅ। କାଲିଟା କୁହ ନା ଖାଲି ଘର ଗାରେ ଢୁକୁରେଇ ହଉଥିନି କି ଗାଈ କେଜାଣି। ଦେଖିପାରୁଥିବେ ଏଇଠି ମୁଆ ଗଛରେ ମୁଆ ହେଇଛି, ମାନେ ଏଇଟା ଆମର ଗାଉଁଲି ଭାଷାରେ ମୁଆ କହନ୍ତି, ଏଇଟା କିନ୍ତୁ ଆତ। ଏଇଟା ହଉଛି କରଞ୍ଚ ଗଛଟା, ଆଉ ଏଇଟା ହଉଛି ଆମର ବାଉଁଶ ବେଡା। ଆଉ ଚାଲନ୍ତୁ ଏବେ ଘରକୁ ଯିବା, ବେଶୀ ଦୂରିଆ ଯିବାନି। ଏଇଟା ଗୋଟେ ଦେଖନ୍ତୁ କଳା ବାଛୁରୀ ଛୁଆଟା ଏଇଠି ଚରୁଛି। ଏଇଟା ହଉଛି ଆମର ଖୁଡି ଘର ବାଛୁରୀଟା। ଆଉ ଏଇ ବାଉଁଶ ଗୁଡାକ ଏମିତି ସବୁ ମିଳିଛି, ମାନେ ପବନ ହେଇଥିଲା ତ ଏଇ ବର୍ଷା କାଲି ରାତି ହେଇଥିଲା, ସେଥିପାଇଁ ବର୍ଷାରେ ପବନ ପାଇଁ ବାଉଁଶ ସବୁ ଏମିତି ମିଳିଯାଇଛି। ଦେଖିପାରୁଥିବେ କେତେ ବାଉଁଶ ପୁରା ନଷ୍ଟ ହେଇଗଲା। ଆଉ ଏଇ ପାଖରେ କିରି ଲମ୍ବା ଚଉଡ଼ା କରି ଗୋଟେ ବନେଇଦେଲେ ଠିକ ହବନି ନା, ବତା ମାରିଦେଲେ ଠିକ ହବ। ଆଜି ଏଇ ଜାଗାଟା ସଫା କରାହବ ଓ ଆପଣ ମାନେ ଭିଡିଓରେ ଯୋଡି ହେଇ ରୁହନ୍ତୁ। ଏବେ ମୁଁ ଘରେ ପହଞ୍ଚିଛି। ଦେଖିପାରୁଥିବେ ଗାଈ ଖେଦବାଟା ବହୁତ କଷ୍ଟ ଭାଇ, ମାନେ ଯାହା କୁହ ପଛେ। ଦେଖିପାରୁଥିବେ ଡାଲି ଆମର ଫୁଟୁଛି, ଆଉ ଅଳ୍ପ ସମୟ ପରେ ହେଇଯିବ ଡାଲି। ତାପରେ ଘର କାମ କରିବା, ଆଉ ଘର କାମ କଲେ ସେଇ ଯୋଉ ଦେଖିଥିଲି ଜାଗାଟା ସେଇଟା ସଫା କରିବା। ଏବେ ଆମର ଡାଲି ହେଇଛି, ଚାଲନ୍ତୁ ଡାଲି ଛୁଙ୍କି ଦେଇ ଆଉ ଆଳୁ ସୋୟାବିନ ଭାଜିବା। ତାପରେ ଏଇଟାକୁ ମୁଁ ଏଇ ବେଲାରେ ଢାଳି ଦଉଛି। ତାପରେ ଆମେ ଦେବା ତେଲ। ଏ ଶଳା ବେଶୀକିରି ଢାଳି ହେଇଗଲା। ତାପରେ ମୁଁ ଦଉଛି ଫୁଟଣ ଦଉଛି ପିଆଜ ଜାଗାରେ।
ଏତେ ଗ୍ୟାସ୍ ଯେ ନିଆଁଟା ଜଳୁଥିବାଟା ବି ନାଇଁ ଜଳିଲା ଭଳିଆ ଜଣା ପଡୁଥିବ। ଭାଇ ମାନେ ଜଣା ପଡୁଛି କି ଜଳିଲା ଭଳିଆ। ତାପରେ ଇଏକୁ ମୁଁ ଏଠି ପକେଇ ଦଉଛି। ଏବେ ଆମର ହେଇଗଲା ଡାଲି, ତାପରେ ଆଳୁ ସୋୟାବିନ ଏବେ ଭାଜିଦବା, ତାପରେ କାମ କରିବା। ଦେଖିପାରୁଥିବେ ସେତେବେଳେ ମୁଁ ଯେମିତି କରିଥିଲି ଏବେ ମୁଁ ସେମିତି ସେଇଭଳିଆ କରିଦେଇଛି। ଆଉ ସବୁ କାଟିକରି ପୁରା ରେଡି କରିଦେଇଛି। ଚାଲନ୍ତୁ ଏହାକୁ ଭାଜି ଦେଇକି ଜଲ୍ଦି କାମ ଆରମ୍ଭ କରିବା। ଏବେ ମୁଁ ଗ୍ୟାସର ଜାଳକୁ ଜଳେଇ ଦଉଛି। ତାପରେ କଡା ଦେବି। କଡା ଦେଇ ସାରିଲା ପରେ ଏବେ ଆମେ ତେଲ ଦେବା। ତାପରେ କଟା ପିଆଜ, ତାପରେ ପିଆଜଟାକୁ ଆମେ ଟିକେ ଭାଜିଦବା। ଏବେ ଆମର କଡା ବି ଗରମ ହେଇଗଲାନି। ଆଉ ଚାଲନ୍ତୁ ଏହାକୁ ପକେଇକିରି ଭାଜିଦବା। ତାପରେ ମୁଁ ସବୁ ମସଲା ଦେଇ ଦଉଛି। ତାପରେ ଏଥିରେ ଆମେ ଅଳ୍ପ ପାଣି ଦେଇ ଢାଙ୍କିଦବା। ତାପରେ ଗ୍ୟାସର ଜାଳଟାକୁ ଟିକେ ବଢେଇଦବା। ଫାଇନାଲି ଆମର ରୋଷେଇ ସରିଯାଇଛି ଏବେ। ଆଉ ବାବାକୁ ବି ସେଇ ସମୟରେ ଗଧେଇକିରି ଏବେ ଖାଇବାକୁ ଦେଇଛି। ଦେଖିପାରୁଥିବେ ବାବା ଏବେ ଖାଉଛନ୍ତି। ଆଉ ଚାଲନ୍ତୁ ଏବେ କାମ କରିବା ଆଉ। ଦେଖିପାରୁଥିବେ ଏବେ ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି। ଆଉ ଏଇଟା ଅଛି କୋଦାଳ। ଆଉ ଚାଲନ୍ତୁ ଜଲ୍ଦି କାମ ସାରିଦବା, କାହିଁକିନା ବହୁତ ଖରା ବି ହେଲାନି ନା, ମତେ ବି ଭାତ ଖାଇବାକୁ ପଡିବ ଗାଧେଇକି। ଆଉ ଚାଲ ଆରମ୍ଭ କରିଦବା ଆଉ।
ଏଇ ଅଳ୍ପ ସମୟ ହେବ ମୁଁ ଗାଧେଇ ସାରିଲି। ଏବେ ଘରେ ଅଛି ଆଉ ମୁଁ ମୁଣ୍ଡଟା ଏବେ କୁଣ୍ଡେଇ ହେଉଛି। ଆଉ ଖାଇ ପିଇ ସାରିଲେ ଆପଣଙ୍କୁ ମାନଙ୍କୁ ସେ ଜାଗାଟି ଦେଖଉଛି। ଦେଖିକି ଆପଣମାନେ କେମିତି କାମ ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଗ ଖାଇ ନେବା। ଏଇ ଜଷ୍ଟ ଅଳ୍ପ ସମୟ ହେବ ମୁଁ ଖାଇସାରିଲି। ଆଉ ଦେଖନ୍ତୁ ଏବେ ବି ବର୍ଷା ହେଉଛି।
ଟିକେ ବର୍ଷା ହଉଛି ଏବେ ବି ମାନେ ବର୍ଷା ହଉଛି କାମ କଲା ବେଳେ ବି ବର୍ଷା ହଉଥିଲା। ଆଜି ପାଗଟା ହିଁ ପୁରା ମେଘୁଆ ପାଗ କରିଛି। ଆଉ ସେଇ ଜାଗାରେ ମୁଁ କାମ କରିଥିଲି ଆଉ ଆପଣ ମାନଙ୍କୁ ସେଇ ଜାଗାକୁ ନେଇକି ଯାଉଛି। ଆଉ କେମିତି ସବୁ କାମ ହଉଛି ଆପଣ ମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖିପାରୁଥିବେ କେମିତି ସବୁ କାମ ହେଇଛି। ଆଉ ଜାଗାଟି ବର୍ଷା ବି ହେଇଛି ନା ସେଥିପାଇଁ ବେଶୀ କିଛି ଉପାଡି ବି ହଉନଥିଲା। ସେଥିପାଇଁ ଯେତିକି ହେଲା ସେତିକି ମୁଁ କରିଦେଇଛି। ଆପଣ ମାନେ ଭିଡିଓ ମାଧ୍ୟମରେ ଜାଗାଟି ଦେଖନ୍ତୁ। ଆଉ କେମିତି ହେଇଛି କାମଟି ଆଜିର ଆପଣ ମାନେ ପ୍ଲିଜ ଦୟାକରି କମେଣ୍ଟରେ ଜଣାନ୍ତୁ। ଆଜିର ବ୍ଲଗଟି ଏଇଠି ରଖୁଛୁ ପୁଣି ଥରେ ନେକ୍ସଟ ଭିଡିଓରେ ଦେଖାହେବା। ଯଦି ଆପଣ ମାନଙ୍କୁ ଟିକେ ବି ଯଦି ଭିଡିଓଟି ଭଲ ଲାଗୁଥାଏ ଭିଡିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ବାଏ।